ବିବାହ ବନ୍ଧନରେ ବାନ୍ଧିଲେ ଲୋକପ୍ରିୟ ହାସ୍ୟ ଅଭିନେତା ମିଷ୍ଟର ଗୁଲୁଆ ବିବାହ ବନ୍ଧନରେ ବାନ୍ଧିଲେ ଗୁଲୁଆ ଆଉ ବର୍ଷା ହଁ ଆଜ୍ଞା ଦୀର୍ଘ ଏକ ବର୍ଷ ପୂର୍ବରୁ ଗୁଲୁଆ ଏବଂ ବର୍ଷାଙ୍କର ନିର୍ବନ୍ଧ ସରିଥିଲା ଆଜି ସେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ବିବାହ ସମୟରେ କେବଳ ତାଙ୍କ ପରିବାର ଲୋକେ ଏବଂ ତାଙ୍କ ଗ୍ରୁପ୍ ମେମ୍ବରମାନେ ଉପସ୍ଥିତ ଥିବା ଯାହା ସୂଚନା ମିଳିଛି ତାଙ୍କ ବିବାହ ଏକ ମନ୍ଦିରରେ ବହୁ ଅଳ୍ପ ଲୋକଙ୍କ ଉପସ୍ଥିତିରେ ହୋଇଯାଇଛି ତେବେ ବିବାହ ବେଳର ଫଟୋ ଓ ଭିଡ଼ିଓ ସୋସିଆଲ ମିଡିଆରେ ଆସିବା ପରେ ତାଙ୍କ ଫ୍ୟାନ୍ସ ଏବଂ ପ୍ରଶଂସକଙ୍କଠାରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି ତେବେ ଦର୍ଶକ ବନ୍ଧୁ ଆପଣମାନେ ତ ଜାଣିଥିବେ ବର୍ଷା ଗୁଲୁଆଙ୍କର ପ୍ରାୟ କମେଡି ଭିଡ଼ିଓରେ ନଜର ଆସନ୍ତି ଏବଂ ତାଙ୍କ ଗ୍ରୁପ୍ ମେମ୍ବର ହିସାବରେ କାମ ମଧ୍ୟ କରନ୍ତି ତେବେ ଏକାଠି କାମ କରିବା ଭିତରେ ତାଙ୍କ ମଧ୍ୟରେ ପ୍ରଥମେ ବନ୍ଧୁତା ପରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବେ ସେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ତେବେ ଆମ ଜାଗୃତି ପରିବାର ପକ୍ଷରୁ ଗୁଲୁଆ ଏବଂ ବର୍ଷାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନେ ମଧ୍ୟ ଗୁଲୁଆଙ୍କ ବିବାହରେ କେତେ ଖୁସି ଓ ତାଙ୍କ କମେଡ଼ିକୁ କେତେ ଲାଇକ୍ କରନ୍ତି ଆମକୁ କମେଣ୍ଟ ଦ୍ୱାରା ଜଣାନ୍ତୁ ଭୁବନେଶ୍ୱରରୁ ଜଗବନ୍ତ ସାହୁଙ୍କ ରିପୋର୍ଟ ଜାଗୃତି ଲାଇଭ୍ ମିଡିଆ